Jagannath. Welcome to my YouTube channel. This is Bansiika. Hope you all are doing very well. ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ଆମ ଗାଁରେ ବାଲିଯାତ୍ରା। ତ ଆର ମାନେ ଏଇଟା ହେଉଛି ଆମର ଯେଉଁ ଗ୍ରାମ ଇଷ୍ଟଦେବୀ ଯେଉଁ ଅଛନ୍ତି ଗ୍ରାମଦେବୀ ବୀରଖମ୍ବ ମା ବୀରଖମ୍ବ ସେ ଆସିବେ ସମସ୍ତଙ୍କ ଘର ମାନେ ପରିକ୍ରମା କରନ୍ତି। ତ ପୂଜା ହୁଏ ତାଙ୍କର ଆଉ ଏଠି ବି ମାନେ ଯାତ୍ରା ମାନେ ମେଳା ହୁଏ, ଗୀତ ନାଚ ସବୁ ବହୁତ ବଢ଼ିଆ କରନ୍ତି। ଚାଲନ୍ତି ଭାଇ ଭଉଣୀ ଆସନ୍ତି ବୀରଖମ୍ବ ଆଉ ବିରାଳି। ତ ଆପଣମାନଙ୍କୁ ବି ଦେଖେଇବି ତାଙ୍କର ବି ପୂଜା ହୁଏ। ସମସ୍ତଙ୍କ ଘରେ ସେ ସକାଳଠୁ ବାହାରିକି ମାନେ କାଲି ସକାଳ ପର୍ଯ୍ୟନ୍ତ ସେ ବୁଲନ୍ତି, ସବୁ ଘର ପରିକ୍ରମା କରନ୍ତି ଆଉ ମାନେ ସମସ୍ତଙ୍କ ଘରୁ ପୂଜା ପାଇକି ସେ ଯାଆନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଆମର ଗାଁରେ କେମିତି ହେଉଛି ଯାତ୍ରା। ତ ମମ୍ମୀ ଏବେ ସବୁ ଜିନିଷ କାଢ଼ି ଦେଇଛନ୍ତି ପୂଜା ପାଇଁ, ଖାଲି ମା ଆସିଲେ ଆମେ ପୂଜା କରିବୁ ତାଙ୍କୁ। ଆଉ ସେ ବି ଗୋଟେ କେଉଁ ଅଲଗା ସାହିରେ ଥିବେ। ଆଉ ଏଠି ଆସିଲା ବେଳେ ଲେଟ୍, ଆଗରେ ଯେତେବେଳେ ଆସୁଥିଲେ ହେଇଯାଉଥିଲା ସେ 8ଟା ଅଧେ 9ଟା ଭିତରେ ଆସୁଥିଲେ, ବାକି ଆଜି କେମିତିକି ଲେଟ୍ ହେଇଗଲା। ତ ଏବେ ସବୁ ବାହାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତ ଏଠୁ ଶୁଭୁଛି, ବାକି ଆମେ ତ ଏବେ ଯାଇବିନୁ, ଯିବୁ ବାହାରେ ଥିଲୁ। ତାପରେ ଲାଗୁଛି କି ମାନେ ପୂଜା ସରିଲା ପରେ ଯିବୁ ବୋଲି। ତ ମାନେ ଏଇ ଯେଉଁ ବାଲିଯାତ୍ରା ନା ମାନେ ବର୍ଷକୁ ତ ଥରେ ହେଉଛି, ବର୍ଷକୁ ଇଷ୍ଟଦେବୀ ବାହାରନ୍ତି ସମସ୍ତଙ୍କ ଘରକୁ ପରିକ୍ରମା କରନ୍ତି। ଆଉ ରହିଲା ଏଇଟା ମାନେ କରୋନା ପାଇଁ ଏଇଟା ଚାଲୁନଥିଲା, ବନ୍ଦ ହେଇଯାଇଥିଲା। କରୋନା ପାଇଁ ତ ସବୁ ଜିନିଷ ସବୁ ଜାଗାରେ ସବୁ ବନ୍ଦ ହେଇଯାଇଥିଲା, ତ ଏଇଟା ହେଉନଥିଲା ଏଇ ଜିନିଷଟା। ତାପରେ ଆଜି ହେଉଛି, ତ ଭଲ ବାହାରିଲିଣି। ଏବେ ହେଇଛି 8:20। ତ ମୋ ଦି ସହିତ ମୁଁ ଯିବି। ମୁଁ ଗୋଟେ ରାଉଣ୍ଡ ପୁରା ମାରିକି ଆସି ସାରିଲିଣି, ବାକି ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି। ତ ଏବେ ଯିବି, ସବୁ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ପାଖରେ। ବାହାରୁ ଆମେ ବୁଲିବା ପାଇଁ ଦି ହାଇ ହାଇ କାଢ଼ି ଦେଇଛନ୍ତି। ନଡ଼ିଆ, ତାପରେ ଝୁଣା ପାଇଁ ନଡ଼ିଆ କତା ଅଛି, ଝୁଣା, ଚାଉଳ, ଦୀପ ଧୂପ ସବୁ। ଏଇଟା ହେଉଛି ହଳଦୀ ପାଣି ବି କାଢ଼ି ଦେଇଛନ୍ତି। ତ ସବୁ ରେଡ଼ି ହେଇଯାଇଛି, ଖାଲି ଯେତେବେଳେ ମା ଆସିବେ ସେତେବେଳେ ପୂଜା ହେବ। ମାମି ସବୁ ୱେଟ୍ କରୁଛନ୍ତି, ଏଇଟା ଆମର ଆଈ ୱେଟ୍ କରୁଛି, ସବୁ ଘରେ ୱେଟ୍ କରୁଛନ୍ତି, ଆସିଲେ ପୂଜା ହେବ।
ब्यूटीफुल किंतु लाउची तुमको आज बहुत मजा लाଗୁଛି तते दीप्सा विपिन म तुमको तो 2 वर्ष पर आज लगुच आमको बालीजात्रा बालीजात्रा मन लागिला लॉकडाउन लगी है नथिला बर्तमान गहली अच्छी लोक मैंने जावासवा होती लिचु लाइट लगी नाच गीत चलती मेलोडी चलती बढ़िया अच्छे आज यात्रा झील आसी बहुत वर्ष पर यात्रा बहुत मजा लगे यात्रा भल लगे भल है पिला यात्रा जो कले भल कर 20 वर्ष यात्रा भल ही ना आम यात्रा बहुत आज स्पेशल पोड़पिठा जोटा कि आम बालीजात्रा बनईचु अपन देखी पाथे तार टेक्सचरटा केमती अच्छी इवन कदली पत्रटा अटैच्ड ही अच्छी मम्मी काढ़ुं सब कदली पत्र एठू तो मुझे जस्ट घर को आसली बुली बुली तो मोर कहना आज बेस बढ़िया लगला मत एक्चुअली बहुत बढ़िया लगला बालीजात्रा और तो वर्ष को थरे आमे केबे माने रोचु केबे नाई घरे हॉस्टेल जिते थी तो केबे यहाँ को माने भलसे आम देखी पार आज बढ़िया एंजॉय कलु आपन को वीडियो केमती लगिला आप निश्चय कमेंट जनातु और थैंक यू फॉर वाचिंग माय वीडियो एटा मत दी किनी देची गोटे माने मेरा गोटे बेलून किन देची भी थैंक यू दीदी तो आज वीडियो मुझे रखुची आपको केमती लगा निश्चय कमेंट रखु मुझे केते थर कहली आपण मानक तो मो वीडियो को लाइक करूँ शेयर करूँ और सब्सक्राइब करूँ टिल देन टेक केयर बाय बाय।